ପର ଘଟଣାକୁ ନେଇକିରି ସାରା ରାଜ୍ୟ ଯେଉଁଭଳି ଭାବରେ ଗମ୍ଭୀରତାର ସହ ନେଇଥିଲେ ରାଜ୍ୟବାସୀ ଏବଂ ବିଶେଷ କରିକି ନୟାଗଡ଼ ଜିଲ୍ଲାବାସୀଙ୍କର ମାନସିକତାକୁ ଆଘାତ ଦେଇଥିଲା ପରି ହତ୍ୟା ଘଟଣା ଏବଂ ପରିକି ନ୍ୟାୟ ପାଇଁ ସାରା ଜିଲ୍ଲା ଆଜି ଅନେଇକିରି ଚାତୁର ହୋଇକରି ଅନେଇକିରି ବସିଛି ସେହି ସମୟରେ ଏଇଭଳି ବିଭ୍ରାନ୍ତିକର ଭିଜୁଆଲ୍ ହେଉ କିମ୍ବା ଚାର୍ଜସିଟ୍କୁ ଲିକ୍ କରିବା ଭାଇରାଲ କରିବା କଥା ହେଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି সারা ওড়শার লক্ষ ভ্রমিত করা এক সুচিটিত ষড়যন্ত্র বলে কহবা কারণ যে ভিজুয়াল বর্তমান কোর্ট পাখে অছি এবং তার সার্টিফাইড নকল বর্তমান সুদ্ধা অভিযুক্ত ওকিল কুহত কিংবা পিড়িত ওকিল পাখি তার নকল আসিনি সে সময়ের এভি ভিজুয়াল ভাইরাল করি বিধানসভা বসবার দিন পূর্বু মান মাপ্রিমকোর্ট পাখের শুনা হওয়ার পূর্বু এইভাল যে অপচেষ্টা হয়েছে ভ্রমিত করবার অপচেষ্টা হয়েছে আমি তাকে করছু মু আজ ওড়শা রাজ্যর মুখ্যমন্ত্রী নবীন পটনা ପଟ୍ଟନାୟକଙ୍କୁ ଆପଣଙ୍କର ଟିଭି ମାଧ୍ୟମରେ ଦାବି କରିବି ଯେଉଁ ମୋବାଇଲରୁ ଏଇ ଭାଇରାଲ ଭିଡ଼ିଓ ଲିକ୍ ହେଇଛି ସେ ତାଙ୍କୁ ତୁରନ୍ତ ଗିରଫ କରାଯାଉ କାରଣ ଗୋଟେ ପାଞ୍ଚ ବର୍ଷର ଛୁଆର ନ୍ୟାୟ ପାଇଁ ଯିଏ ଏଡ଼େ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି ଖେଳିଛନ୍ତି ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା ଉଚିତ ଏବଂ ରାଜ୍ୟ ସରକାର ପବିତ୍ର ବିଧାନସଭା ଗୃହରେ ସାଢ଼େ ଚାରି କୋଟି ଓଡ଼ିଆଙ୍କ ପାଇଁ ଯେଉଁ କହିଥିଲେ ଯେ ହାଇକୋର୍ଟ ମନିଟର୍ ଏସ୍ଆଇଟି আজ যু চার্জশিট দাখল হয়েছে অভিযুক্ত বিধে অভিযোগ পদ দাখল হয়েছে এখানে হাইকোর্ট মনিটর কথা কেউ উল্লেখ করা তে সারা রাজ্যবাসীকে ধোকা দিয়ে যাই এবং বিরোধী দল যেভাবে ভাবে শাণিত আক্রমণ করলে বিধানসভায় তাঁকর স্বরক চাপি দেওয়া সরকার চতুরতার সব খেলা খেয়েছেন সে নিশ্চিত ভাবে একনীয় কথা এবং যদি মা হাইকোর্ট ଏସ୍ଆଇଟି ମନିଟର ହାଇକୋର୍ଟ ମନିଟର୍ କଥାକୁ ମନା କରିଛନ୍ତି ତାକୁ ସରକାର ରାଜ୍ୟବାସୀଙ୍କୁ ଜଣାଇ ଦେବାର ଥିଲା କ'ଣ ପାଇଁ ଏତେ ବଡ଼ କଥା କେଉଁ ଉଦ୍ଦେଶ୍ୟରେ କେଉଁ ଚଉକି ବଞ୍ଚିବା ପାଇଁ କେଉଁ ମୁଣ୍ଡକୁ ବଞ୍ଚିବା ପାଇଁ ସରକାର ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଆମେ ଆଜି ଜିଲ୍ଲା କଂଗ୍ରେସ ପ୍ରଶ୍ନ କରୁଛି ଏ ରାଜ୍ୟର ମୁଖିଆଙ୍କୁ